ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ପୁରୀ ଜିଲ୍ଲାରେ ଅବସ୍ଥିତ ବ୍ରହ୍ମଗିରି ସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ। ଅଲାରନାଥ କଟକରୁ ପାଖାପାଖି 100 କିଲୋମିଟର ଦୂର ଓ ଭୁବନେଶ୍ୱରରୁ 85 କିଲୋମିଟର ଦୂର। ଆପଣମାନେ ଅଲାରନାଥଙ୍କ ଦର୍ଶନ ପାଇଁ ଯିବାକୁ ହେଲେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆପଣମାନଙ୍କୁ ବସ୍ ମିଳିଯିବ ଏବଂ ଭୁବନେଶ୍ୱରରୁ ଯିବାକୁ ହେଲେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ, କଳ୍ପନା, ରସୁଲଗଡ଼ ପାଖରୁ ମଧ୍ୟ ଆପଣଙ୍କୁ ବସ୍ ମିଳିଯିବ। ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ସମୟ ମଧ୍ୟରେ ଆପଣମାନେ ସିଧା ମନ୍ଦିର ପାଖରେ ଯାଇ ପହଞ୍ଚିପାରିବେ। ଆପଣମାନେ ପ୍ରଥମେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ମଧ୍ୟ ଯାଇପାରିବେ। ପୁରୀରୁ ଏହାର ଦୂରତା 23 କିଲୋମିଟର। ଆପଣମାନଙ୍କୁ ପୁରୀ ବସ୍ଷ୍ଟାଣ୍ଡରୁ ସିଧାସଳଖ ବସ୍ ମିଳିଯିବ, ନହେଲେ ଆପଣ ପୁରୀ ବଡ଼ଦାଣ୍ଡରୁ ଅଟୋରେ ମଧ୍ୟ ଯାଇପାରିବେ। ଏବେ ଆମେ ଆସି ପାର୍କିଂରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ କେତେ ଭିଡ଼, ଗାଡ଼ି ଲାଇନ୍ ଲାଗିଛି। ଆଉ ଦର୍ଶନ ପାଇଁ ବି ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ଯାଇଛି। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ଅଛନ୍ତି। ଯେଉଁମାନେ ବି ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହାନ୍ତି, ସେ ସମସ୍ତେ ଅଲାରନାଥ ପୀଠକୁ ଆସିଥାନ୍ତି। କାରଣ ଏହି ସମୟରେ ଅଲାରନାଥକୁ ଦର୍ଶନ କରିବା ପୁରୀର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ସମାନ। ସେଥିପାଇଁ ଏବେ ଏଠାରେ ବହୁତ ଭିଡ଼ ଲାଗି ରହିଅଛି। ଆଉ ଆମେ ବିଲକୁଲ ବି ଡେରି ନକରି ଲାଇନରେ ଠିଆ ହୋଇଗଲେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ। ଦୀର୍ଘ 2 ଘଣ୍ଟା ଲାଇନରେ ଠିଆ ହେବା ପରେ ଆମକୁ ସୁଯୋଗ ମିଳିଥିଲା ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ଏଠାରେ ପ୍ରଭୁ ଅଲାରନାଥ ସମସ୍ତଙ୍କୁ ବିଷ୍ଣୁ ରୂପରେ ଦର୍ଶନ ଦେଉଛନ୍ତି। ଭଲରେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ହୋଇଗଲା। ଦର୍ଶନ ପରେ ଆପଣମାନେ ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରିପାରିବେ। ଏବଂ ଏଠାରେ ଏକ ଶିଳା ଅଛି ଯାହାକି ତରଳି ଯାଇଛି। ଏହା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ତରଳି ଯାଇଥିଲା। ଯେବେ ଶ୍ରୀ ଚୈତନ୍ୟ ଦେବସ୍ନାନ ପୂର୍ଣ୍ଣିମା ପରେ ପୁରୀକୁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସେତେବେଳେ ପ୍ରଭୁ ଅଣସର ଘରେ ଥିଲେ। ସେଥିପାଇଁ ସେ ଦର୍ଶନ କରିପାରିନଥିଲେ। କିଛି ଦିନ ପରେ ସେ ଏଠାକୁ ଆସିଥିଲେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଶରୀର ଏତେ ଉତ୍ତପ୍ତ ଥିଲା ଯେ ସେ ପ୍ରଣାମ ଜଣାଇଲା ବେଳେ ଏହି ପଥରଟି ତରଳି ଯାଇଥିଲା। ଏଠାରେ କ୍ଷୀରି ଭୋଗ ବହୁତ ହି ପ୍ରସିଦ୍ଧ। କାରଣ କିମ୍ବଦନ୍ତୀ ଅଛି ଯେ ଯେବେ ମନ୍ଦିରର ପୁରୋହିତ ତୀର୍ଥ କରି ଯାଇଥିଲେ, ସେବେ ସେ ତାଙ୍କର 12 ବର୍ଷର ପୁଅକୁ କହିକି ଯାଇଥିଲେ ମହାପ୍ରଭୁଙ୍କ ପାଖରେ ନେଇ ଭୋଗ ଲଗାଇବା ପାଇଁ। ଏବଂ ଯେତେବେଳେ ତାଙ୍କ ପୁଅ ନେଇ ଭୋଗ ଲଗେଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ହାତରୁ କ୍ଷୀରି ଭୋଗ ଖାଇଥିଲେ। ଏବଂ ସେ କ୍ଷୀରି ଭୋଗ ଖାଇଲା ବେଳେ ତାଙ୍କର ହାତ ଆଉ ପେଟରେ ଫୋଟକା ମଧ୍ୟ ହୋଇଯାଇଥିଲା। ସେଥିପାଇଁ ଏଠାରେ କ୍ଷୀରି ଭୋଗ ବହୁତ ହି ପ୍ରସିଦ୍ଧ। ଦର୍ଶନ ସାରି ଆମେମାନେ ଆସିଗଲେ ଆନନ୍ଦ ବଜାରକୁ ଅବଢ଼ା ଖାଇବା ପାଇଁ। ଏଠାରେ 1:30ରୁ 2ଟା ମଧ୍ୟରେ ଅବଢ଼ା ମିଳେ। ଯଦି ଆପଣମାନେ ଏଠାରେ ଅବଢ଼ା ଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏହି ପାଖ ଦୋକାନରୁ 10 ଟଙ୍କା ଦେଇ ଏକ କଦଳୀପତ୍ର ଆଣିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ଲୁଣ, ଲଙ୍କା, ଲେମ୍ବୁ ମଧ୍ୟ ମିଳିବ। ପତ୍ର ଆଣି ସାରିବା ପରେ ଆପଣମାନେ ଅବଢ଼ା ଖାଇପାରିବେ, ଯାହାର ମୂଲ୍ୟ 200 ଟଙ୍କା।
दर्शन सारी आपण मैंने पुरी श्री जगन्नाथ मंदिर को मध्य जापरेंगे कारण एबे सेठारे रथ खଳାରେ रथ कार्य चली तो आमे भी बाहरी पड़े रथ खଳାରେ रथ कार्य देखापी। तो एबे आम आसी पहुँच जाइए पूरी बड़ दांडे आ पचर देखिए रथ कम भी चली अच्छी आबे टे बड़ दांड खाली खाली लगे कारण प्रभु एवं अणसर अच्छा तो बड़ दांड टे फाँका फाँका अच्छे आपने पचे भी देखिपे रथ कम चली अच्छी। आ गोटे सप्ताह भी कम समय बाकी रहा रथ कड़ा रथ कम जोरसोर चली अच्छी प्रायतः सब कम सरी आसला। बर्तमान आपण मैंने देखते दर्प दलन रथ जहाँकि माँ सुभद्रा रंग कम चली अच्छी। बर्तमान आपने जो काठटी देखुं यहाँ हूँ रथर ब्रेक रथ को अटकवाई यही काठर व्यवहार करा जाए। बर्तमान आपण मैंने सामने देखुं नंदीघोष रथ जो विजय करती महाप्रभु श्री जगन्नाथ। बर्तमान आपण मैंने देखिपे रथ उपर को कलश उठा जाउथबार दृश्य एबे रथ कलश उठा लगाई। एबे आपण मैंने देखिपे उलट शुआ रथ उपर को उठा जाउछि जहाँकि कलशर दुई पाखे दुईटी लाठी। कलश एवं उलट छुआ लगे सहित अष्टम हरिबोल पड़ार दृश्य आपने देखिपे। एबे आसी आम श्रीमंदिर सम्मुखें पहुँच जाइए और आपण मैंने सामना देखिपे केते सुंदर चित्र अंका जाइ अच्छी। रथ कम सरिया पर 3टी रथ यही आनी रखा आउ रथयात्रा दिन यही ही रथ टणा आरंभ हेब।
ମନ୍ଦିର ସମ୍ମୁଖରେ କିଛି ସମୟ ବିତାଇଲା ପରେ ଏବେ ଆମେ ଯାଉଛେ ସମୁଦ୍ର କୂଳକୁ। ଆଜିର ଭିଡ଼ିଓକୁ ଏଇଠାରେ ହିଁ ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କମେଣ୍ଟ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଗକୁ ଆମର ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।